ଜାଣିବା ବିଷୟରେ ପନିପରିବା ବିଷୟରେ ହେଲା ପନିପରିବା ବିଷୟରେ ଜାଣିବା ପନିପରିବା କ'ଣ ଆବଶ୍ୟକ ଆଉ ପନିପରିବା ମାନଙ୍କର ରଙ୍ଗ କ'ଣ ନା ଏ ବିଷୟରେ ସବୁ ଜାଣିବା ପରିବାଟାକୁ ପରିବା ବିଷୟରେ ଟମାଟୋ ଗୋଟେ ପରିବା ତାପରେ କଖାରୁ ଗୋଟେ ଆଳୁ ଗୋଟେ ପତ୍ରକୋବି ଇଏ ହେଉଛି ଗୋଟେ କ'ଣ ପରିବା ନା ନାଇଁ ଏ ପରିବା ମାନଙ୍କର ସବୁ ରଙ୍ଗ ଥିବ ଆଚ୍ଛା ତମେ କ'ଣ କହିଥିଲ ଟମାଟୋ ରଙ୍ଗ କ'ଣ ତାପରେ କଖାରୁ ରଙ୍ଗ କ'ଣ ତୁମେ କ'ଣ କହିଥିଲ ଆଳୁ ରଙ୍ଗ କ'ଣ ଆଉ ସିନା ତମେ କ'ଣ କହିଥିଲ ବାଇଗଣ ରଙ୍ଗ କ'ଣ ବାଇଗଣ ରଙ୍ଗ ହେଉଛି ଗ୍ରୀନ୍ ଆଉ ପତ୍ରକୋବି ରଙ୍ଗ କ'ଣ ହେଲା ଏସବୁ ଗୋଟେ କ'ଣ ପନିପରିବା ଏ ପନିପରିବା ସବୁ ଆବଶ୍ୟକ କ'ଣ ପାଇଁ ଆମର ତରକାରୀ ପାଇଁ ଆବଶ୍ୟକ ହେଲା ଆଉ କ'ଣ ଭଜାଭଜି ପାଇଁ ଆବଶ୍ୟକ ଏହାକୁ ଖାଇବା ଦ୍ୱାରା କ'ଣ ହେଉଛି ଆମ ଶରୀରକୁ ତନ୍ତୁ ଜାତୀୟ ଯେତକ କ'ଣ ପୁଷ୍ଟିକର ଖାଦ୍ୟ ଆମ ତନ୍ତୁ ଜାତୀୟ ଯେତିକି ଦରକାର ଆମ ଶରୀରକୁ ସେତିକି ସବୁ ଆମ ଶରୀରକୁ ମିଳୁଛି ତା ମାଧ୍ୟମରେ ନା ପନିପରିବା ମାଧ୍ୟମରେ ଦେଖ ଏଇଟା ହେଲା ଗୋଟେ କଖାରୁ ଏମିତିଆ ଦେଖିବାକୁ କଖାରୁକୁ ଇଂଲିଶରେ କ'ଣ କହନ୍ତି ପମ୍ପକିନ୍ ପମ୍ପକିନ୍ କି କହନ୍ତି କଖାରୁ ତାପରେ ପତ୍ରକୋବି ହେଲା ପତ୍ରକୋବି କ'ଣ କହନ୍ତି ତାପରେ ବାଇଗଣକୁ ତାପରେ ଟମାଟୋକୁ ଟମାଟୋ ଏମିତି ଆହୁରି ଅନେକ ପନିପରିବା ଅଛି ଆଉ ସେମାନଙ୍କର ରଙ୍ଗ ଅଛି ଆଉ ସେମାନଙ୍କର ବି ଇଂଲିଶ ଉଚ୍ଚାରଣ ଅଛି ନା ନାଇଁ ନା ଆଉ କିଛି ବି ପନିପରିବା ବିଷୟରେ ଜାଣିବା ଆଉ କ'ଣ ପନିପରିବା ନା ଅଛି ଜହ୍ନି ଅଛି ଭେଣ୍ଡି ଅଛି ତାପରେ ଭଣ୍ଡା ଅଛି କଦଳୀ ଅଛି ତାପରେ କଲରା ଅଛି ପୋଟଳ ଅଛି ସାରୁ ଅଛି ମୂଳା ଅଛି ଆଉ ବିନ୍ସ ମଧ୍ୟ ଅଛି ଆଉ ଏମାନଙ୍କର ରଙ୍ଗ ବି ଅଛି ନା ନାଇଁ ଜହ୍ନିର ରଙ୍ଗ କ'ଣ ଜହ୍ନିର ରଙ୍ଗ ହେଉଛି ସବୁଜ ଭେଣ୍ଡିର ରଙ୍ଗ କ'ଣ ଭେଣ୍ଡିର ରଙ୍ଗ ହେଉଛି ନୀଳ ଆଉ ଭଣ୍ଡାର ରଙ୍ଗ କ'ଣ ସବୁଜ ହେଲା ଭଣ୍ଡା ପାଚିଲେ କ'ଣ ହଳଦିଆ ତାପରେ କଦଳୀ ରଙ୍ଗ କ'ଣ ଆଉ କଲରା ତାପରେ ପୋଟଳର ତାପରେ ସାରୁ ହେଉଛି ଧଳା ହେଲା ସାରୁ ଛଡ଼େଇ ଦେଲା ପରେ ଧଳା ନାହିଁ ସାରୁ ହେଉଛି ଧଳା ତାପରେ ମୂଳା ହେଉଛି ଧଳା ତାପରେ ବିନ୍ସ ହେଉଛି ହେଲା ଏଇ ମାନେ ସବୁ ହେଉଛନ୍ତି କ'ଣ ପନିପରିବା ସହିତ କ'ଣ ଏଇସବୁ ପନିପରିବାକୁ ଆମେ ଖାଇବା ଦ୍ୱାରା କ'ଣ ହେଉଛି ନା ଶରୀରକୁ ପୁଷ୍ଟି ତନ୍ତୁ ଜାତୀୟ ପୁଷ୍ଟି ଯେତିକି ଆମ ଶରୀରକୁ ଆବଶ୍ୟକ ସେତିକି ଆମକୁ ଏ ପନିପରିବା ମାଧ୍ୟମରେ କ'ଣ ଅଛି ହେଲା ଆମେ ଜାଣିଲେ ଆଜି କ'ଣ ନା ପନିପରିବା ଆଉ ଏମାନଙ୍କର ରଙ୍ଗ